ଭାରତର ଟିକ୍ଟକ୍ ବ୍ୟାନ୍ ବଢ଼ାଇଲା ଚୀନର ମୁଣ୍ଡବିନ୍ଧା। ସେହି ଝଟକାର ଚାପରେ ବିଚଳିତ ଚୀନ ସରକାର। ଏପଟେ ଭାରତ ସରକାରଙ୍କ ବିଚାରକୁ ସମ୍ମାନ ଦେଇଛନ୍ତି ସମସ୍ତ ଭାରତୀୟ। ଟିକ୍ଟକ୍ର ବିକଳ୍ପ ଭାବରେ ଭାରତରେ ଲୋକପ୍ରିୟ ହେଉଛି ଅବିକଳ ସେହିଭଳି ସୁବିଧା ଥିବା ଅନ୍ୟ କେତେକ ଦେଶୀୟ ଆପ୍ସ। ଆମେ ଜାଣିଛେ ଏବେ ଚାଇନିଜ୍ ଆପ୍ ଟିକ୍ଟକ୍ର ଖେଳ ସରିଯାଇଛି। ଏହି ଆପ୍ ବିଶ୍ୱର ଅନ୍ୟ ଦେଶ ସମେତ ଭାରତରେ ମଧ୍ୟ ନିଜର ପତିଆରା ବଢ଼ାଇ ଚାଲିଥିଲା। ବୟସ୍କ ବ୍ୟକ୍ତି ବିଶେଷଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଫସି ଯାଇଥିଲେ ଏହି ଟିକ୍ଟକ୍ର ଜାଲରେ। ଏହି ଆପ୍ ଦ୍ୱାରା ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଏହାର କୁପ୍ରଭାବ ଅନେକ କମ୍ ବୟସର ପିଲାଙ୍କ ଉପରେ ପଡ଼ୁଥିଲା। ଏହାଛଡ଼ା ସବୁଠାରୁ ବଡ଼ କଥା ହେଲା ଏହି ଆପ୍ ମାଧ୍ୟମରେ ଅନେକ ପ୍ରକାର ଅଶ୍ଳୀଳ ଓ ଆପତ୍ତିଜନକ ଭିଡିଓ ମଧ୍ୟ ସେୟାର କରାଯାଉଥିଲା, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଚୀନ ସବୁବେଳେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ କିଛି ନା କିଛି କୁଟ ଚକ୍ରାନ୍ତ କରିଚାଲିଛି। କରୋନା ଠାରୁ ଆରମ୍ଭ କରି ଗଲୱାନ ଘାଟିର ଘଟଣା ସହିତ କିଛି ଚାଇନିଜ୍ ଆପ୍ର କୁପ୍ରଭାବ ଭାରତରେ ଦେଖିବାକୁ ମିଳୁଥିଲା। ଚୀନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ମଧ୍ୟ ସବୁବେଳେ ଚେଷ୍ଟା ଚଳାଇ ଆସିଛି ଏବଂ ଗୋଟେ ପରେ ଗୋଟେ କଡ଼ା ଜବାବ ଦେବାରେ ମଧ୍ୟ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତେବେ ଭାରତ ସରକାର ଏକ ଶକ୍ତ ଝଟକା ଦେଇଛି ଚୀନକୁ, ଯେଉଁଥିରେ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛି ଚୀନ। ଭାରତ ସରକାର ଟିକ୍ଟକ୍ ସମେତ ଅନ୍ୟ 69 ଲୋକପ୍ରିୟ ଚାଇନିଜ୍ ଆପ୍ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ, ଯାହାକୁ ନେଇ ଚୀନ ଖୁବ୍ ବିଚଳିତ ଥିବା କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ୍। ଏହା ସହିତ ଚୀନ ଏହି ପରିସ୍ଥିତିର ପୁଙ୍ଖାନୁପୁଙ୍ଖ ତର୍ଜମା ଚଳାଇଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଚୀନ ବ୍ୟବସାୟ ପ୍ରକ୍ରିୟାକୁ କାଏମ ରଖିବା ଭାରତର ଦାୟିତ୍ୱ ବୋଲି ସେ କହିଛନ୍ତି। ଅନ୍ୟପଟେ ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଭାରତର ଏଭଳି ପଦକ୍ଷେପକୁ ସେ ଗୁରୁତର ଭାବରେ ନେଇ ଏହାକୁ ତୀବ୍ର ଭାବରେ ବିରୋଧ କରେ ବୋଲି। ଭାରତରେ ଟିକ୍ଟକ୍ ବ୍ୟାନ୍ ହେବାର ଖୁସି ଖବର ପରେ ପୁଣି ଆଉ ଏକ ଖୁସି ଖବର ମିଳିଛି ଭାରତୀୟମାନଙ୍କୁ। ଟିକ୍ଟକ୍ ଭଳି ଆପଣମାନେ ଭିଡିଓ କରିପାରିବେ ଚିଙ୍ଗାରି ଆପ୍ ମାଧ୍ୟମରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ଏହି ଆପ୍ ପଛରେ ପ୍ରମୁଖ ଭୂମିକା ରହିଛି ଜଣେ ଓଡ଼ିଆ ପୁଅଙ୍କର, ଆଉ ସେହି ଓଡ଼ିଆ ପୁଅ ହେଉଛନ୍ତି ବିଶ୍ୱାତ୍ମା ନାୟକ। ଏହି ଓଡ଼ିଆ ପୁଅଙ୍କ ପରିଶ୍ରମକୁ ସମ୍ମାନ ଦେବା ସବୁ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ ବୋଲି ଆମେ କହିପାରିବା।